ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଆମେ କେବଳ ଗୋଟେ ରୁଟିରେ କିପରି ଆପଣ ଆପଣଙ୍କ ଶାଶୁ ଶ୍ୱଶୁରକୁ ସାରା ଜୀବନ ପାଇଁ ନିଜ ବସରେ କରିପାରିବେ ତା'ର ଗୋଟେ ଶକ୍ତିଶାଳୀ ଉପାୟ ବିଷୟରେ କହିବୁ। ହଁ ଫ୍ରେଣ୍ଡସ୍, କେବଳ ଗୋଟେ ସାଧାରଣ ରୁଟି ଯାହା ଆପଣ ପ୍ରତିଦିନ ଘରେ ବନାନ୍ତି, ଆଉ କେବଳ ସେହି ଗୋଟେ ସାଧାରଣ ରୁଟି ହିଁ ଆପଣଙ୍କ ଶାଶୁ ଶ୍ୱଶୁରକୁ ସବୁଦିନ ପାଇଁ ବସ କରିବ। ଆପଣଙ୍କ ଶାଶୁ ଶ୍ୱଶୁର ଯେତେ ବି କଠୋର ହୃଦୟ ରହିଥାନ୍ତି ନା କାହିଁକି, ଆପଣଙ୍କର କେବଳ ଗୋଟେ ରୁଟି ତାଙ୍କୁ ଆପଣଙ୍କର ଗୋଲାମ ବନେଇଦେବ, ଆଉ ଆପଣ ଯାହା କହିବେ ଆପଣଙ୍କ ଶାଶୁ ଶ୍ୱଶୁର ସେଇଆ ହିଁ କରିବେ। ତେବେ ଉପାୟଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ, ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ଯେତେବେଳେ ଜଣେ ଝିଅ ବିବାହ କରିକି ତା ଶାଶୁ ଶ୍ୱଶୁରଙ୍କ ଘରକୁ ଯାଇଥାଏ, ସେତେବେଳେ ତା ଶାଶୁ ଶ୍ୱଶୁର ତଥା ଦିଅର ନଣନ୍ଦଙ୍କ ସହିତ ଖାପ ଖୁଆଇ ଚଳିବା ତା ପାଇଁ ସବୁଠୁ ମୁସ୍କିଲ ହୋଇଥାଏ। ଯଦିଓ ପ୍ରେମରେ ସମର୍ପଣ କରି ସ୍ୱାମୀକୁ ମନେ ରଖିବା ତା ପାଇଁ ସହଜ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ମନେ ରଖିବା ତା ପାଇଁ ସବୁଠୁ ଅଧିକ କଷ୍ଟକର ହୋଇଥାଏ। ଆଉ ଏଇଭଳି କ୍ଷେତ୍ରରେ ଯଦି ତା ପ୍ରତି ତା ଶାଶୁ ଶ୍ୱଶୁରଙ୍କର ରୁକ୍ଷ ବ୍ୟବହାର ରୁହେ, ତେବେ ତ କଥା ସରିଲା, ସମସ୍ତେ ଥାଇ ମଧ୍ୟ ତା ଶାଶୁ ଘରେ ତାକୁ ଏକା ଏକା ଲାଗିଥାଏ। ଆଉ ଏଇଭଳି ସମସ୍ୟାରୁ ମୁକୁଳିବା ପାଇଁ ହିଁ ଆଜିର ଉପାୟ, ଯଦି ଆମର କୌଣସି ବି ମା ବା କୌଣସି ବି ଭଉଣୀ ଏହିଭଳି ସମସ୍ୟା ଦେଇକି ଗତି କରିଥାନ୍ତି, ତେବେ ଆପଣ ଏ ଉପାୟଟିକୁ କେବଳ ଥରୁଟେ କରିକି ଦେଖନ୍ତୁ, ଆଉ ଯଦି ଈଶ୍ୱର ଚାହାନ୍ତି ତେବେ ଆପଣ ଏ ଉପାୟକୁ କରିବା ପରେ ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ବ୍ୟବହାର ଆପଣଙ୍କ ପ୍ରତି ନିଶ୍ଚୟ ବଦଳିଯିବ। ତେବେ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଗୋଟେ ରୁଟିଟିଏ ବନାନ୍ତୁ। ଏମିତି କୌଣସି ବି ମାନେ ନାହିଁ ଯେ ଆପଣ ସ୍ୱତନ୍ତ୍ର ଭାବରେ ରୁଟିଟିଏ ବନେଇବେ, ଆପଣ ପ୍ରତିଦିନ ଯେଉଁ ରୁଟି ବନାଉଛନ୍ତି ଆପଣ ସେହି ରୁଟିରେ ମଧ୍ୟ ଏ କାମକୁ କରିପାରିବେ। କେବଳ ସର୍ତ୍ତ ଏତିକି ଯେ ସେ ରୁଟି କେବଳ ଗହମ ଅଟାରେ ହିଁ ବନିଥିବ। ଆଉ ରୁଟିକୁ ଆପଣ ବନେଇ ସାରିବା ପରେ ଯଦି ଆପଣ ଆପଣଙ୍କ ଶାଶୁକୁ ବସ କରିବାକୁ ଚାହାନ୍ତି, ତେବେ ଆପଣ ଗୋଟେ ରୁଟିକୁ ନେଇ ସେ ରୁଟିରେ ଆପଣ ଏ ଯନ୍ତ୍ରଟିକୁ ବନେଇ ଦିଅନ୍ତୁ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରକୁ ଦେଖୁଛନ୍ତି, ଆପଣ ଠିକ୍ ସେହିପରି ହିଁ ଯନ୍ତ୍ର ସେ ରୁଟି ଉପରେ ବନେଇବେ। ଆଉ ରୁଟି ଉପରେ ଏ ଯନ୍ତ୍ରକୁ ବନେଇ ସାରିବା ପରେ ରୁଟିଟିକୁ ଆପଣ କୌଣସି ଗୋଟେ ମାଈ କୁକୁରକୁ ଖାଇବାକୁ ଦିଅନ୍ତୁ, ତେବେ ସେ ମାଈ କୁକୁରର ରଙ୍ଗ ଯେପରି କଳା ହୋଇଥିବା ନିହାତି ଆବଶ୍ୟକ। ମନେ ରଖ, ଶାଶୁକୁ ବସ କରିବା ପାଇଁ ଆପଣ ରୁଟିରେ ଯନ୍ତ୍ରକୁ ବନେଇ କୌଣସି ଗୋଟେ ମାଈ କୁକୁରକୁ ହିଁ ଦେବେ, ଆଉ ସେ ମାଈ କୁକୁରର ରଙ୍ଗ କଳା ହୋଇଥିବା ନିହାତି ଆବଶ୍ୟକ। ଆଉ ଯଦି ଶ୍ୱଶୁରକୁ ବସ କରିବାର ଥାଏ, ତେବେ ରୁଟି ଉପରେ ଆପଣ ଏ ଯନ୍ତ୍ରକୁ ବନେଇ ସେ ରୁଟିଟିକୁ ଗୋଟେ ଅଣ୍ଡିରା କଳା କୁକୁରକୁ ହିଁ ଦେବେ। ଆମେ ଆପଣମାନଙ୍କୁ ବାରମ୍ବାର କହୁଛୁ ଯେ ଯଦି ଶାଶୁକୁ ବସ କରିବାର ଥାଏ, ତେବେ ତ ଆପଣ ଗୋଟେ କାଳି ମାଈ କୁକୁରକୁ ହିଁ ଦେବେ, ଆଉ ଯଦି ଶ୍ୱଶୁରକୁ ବସ କରିବାର ଥାଏ, ତେବେ ରୁଟି ଉପରେ ଆପଣ ଯନ୍ତ୍ରକୁ ବନେଇ ସାରିବା ପରେ ତାକୁ ଗୋଟେ କଳା ଅଣ୍ଡ୍ରା କୁକୁରକୁ ହିଁ ଦେବେ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ନିଜ ବସରେ କରିବାକୁ ଚାହାନ୍ତି ତ, ତେବେ ଆପଣ କେବଳ ଥରୁଟେ ଏ ଉପାୟକୁ କରିକି ଦେଖନ୍ତୁ। ଆପଣ ଏ ଉପାୟକୁ କରିବାର ପରଦିନ ଠାରୁ ହିଁ ଆପଣଙ୍କ ଶାଶୁ ଶ୍ୱଶୁର ସବୁଦିନ ପାଇଁ ଆପଣଙ୍କ ବସରେ ହୋଇଯିବେ, ଆଉ ଆପଣ ଯାହା କହିବେ ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କ କଥାରେ ହିଁ ଚାଲିବେ। ନିଜ ଶାଶୁ ଶ୍ୱଶୁରଙ୍କୁ ବସରେ କରିବା ପାଇଁ ଏହା ସବୁଠାରୁ ଗୋଟେ ଶକ୍ତିଶାଳୀ ପ୍ରୟୋଗ, ତେଣୁ ଆପଣ କେବଳ ଥରୁଟେ ହିଁ ଏ ପ୍ରୟୋଗଟିକୁ କରିକି ଦେଖନ୍ତୁ।